ରାଇପାହାଡ କାହାର ବ୍ୟାକ୍ଫୁଟ୍ରେ ଆନ୍ଧ୍ର ସରକାର ଦ୍ୱିତୀୟ ବୈଠକରେ ହେବ ନିଷ୍ପତ୍ତି ରାଇପାହାଡ ଉପରେ ଆନ୍ଧ୍ରର ଆଖି ତଥ୍ୟ ଓ ନକ୍ସା ଦେଖାଇ ପାରିଲେନି ଆନ୍ଧ୍ର ଅଧିକାରୀ ରାଇପାହାଡ ଜଙ୍ଗଲ ସୀମାରୁ ହଟିଛି ଆନ୍ଧ୍ର ଫଳକ କୋରାପୁଟ ଜିଲ୍ଲା ନନ୍ଦପୁର ସୀମାନ୍ତବର୍ତ୍ତୀ ରାଇପାହାଡ ବିବାଦର ସମାଧାନ ପାଇଁ ହୋଇଥିବା ପ୍ରଥମ ମିଳିତ ବୈଠକରୁ ବାହାରିପାରିନି ନିଷ୍କର୍ଷ ରାଇପାହାଡକୁ ନେଇ ଓଡ଼ିଶା ଆନ୍ଧ୍ର ବିବାଦ ପରେ ପ୍ରଥମ ଥର ପାଇଁ ହୋଇଥିବା ବୈଠକରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ ବୈଠକରେ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ସବର ନନ୍ଦପୁର ପ୍ରଶାସନିକ ଅଧିକାରୀଙ୍କ ସହ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଏକାଠି ହୋଇଥିଲେ ବୈଠକରେ ଯୁକ୍ତି ଅନୁସାରେ ଆବଶ୍ୟକୀୟ ନଥିପତ୍ର ଦେଖାଇ ପାରିନଥିଲେ ଆନ୍ଧ୍ର ଅଧିକାରୀ ଏହା ସହିତ ରାଇପାହାଡ ଗ୍ରାମବାସୀଙ୍କୁ ଜମିପଟ୍ଟା ଓ ଭତ୍ତା ପ୍ରଦାନ ପ୍ରସଙ୍ଗରେ ମଧ୍ୟ କୌଣସି ଉତ୍ତର ରଖିପାରିନଥିଲେ ଯାହାପରେ ନକ୍ସା ଅନ୍ୟାନ୍ୟ କାଗଜପତ୍ର ଦାଖଲ କରିବାକୁ ସମୟ ମାଗିଥିଲେ ଆନ୍ଧ୍ର ଅଧିକାରୀ ପୁନଃ ବୈଠକ ପାଇଁ ତାରିଖ ନିର୍ଦ୍ଧାରଣ କରିବାକୁ ଉଭୟ ପକ୍ଷର ସହମତି ପରେ ଏବେ ପରବର୍ତ୍ତୀ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି ଓଡ଼ିଶା ଆଉ ମାଦ୍ରାସ ପ୍ରୋଭିନ୍ସ ଯେଉଁ ବାଉଣ୍ଡ୍ରି ପିଲରରୁ 2 କିଲୋମିଟର ଭିତରେ ଅଛି ସେଇଟା ଆକ୍ଚୁଲି ଓଡ଼ିଶାର ଜାଗା କିନ୍ତୁ ସେମାନେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟରୁ ତାଙ୍କର ବେନିଫିଟ୍ ଦେଉଛନ୍ତି ଚାଉଳ ଆଉ ହାଉସିଂ ମନରେଗାରେ କାମ ଦେଉଛନ୍ତି ଯେଉଁଟାକି ଆମେ ଅପରେସନ୍ କରୁଛୁ ସେମାନେ ଆସିଥିଲେ ତାଙ୍କର ତହସିଲଦାର IIC ଆଉ ଆଡ଼ିସନାଲ ତହସିଲଦାର ଫରେଷ୍ଟ ଅଫିସିଆଲ୍ସ ଆସିଥିଲେ କିନ୍ତୁ ସେମାନଙ୍କ ଯେହେତୁ ସେମାନେ ରିସେଣ୍ଟଲି ଷ୍ଟେସନରେ ଜଏନ୍ କରୁଛନ୍ତି ସେମାନେ ଯାହା କହିଲେ ଆମ ପାଖରେ ଇନଫର୍ମେସନ୍ ସେମିତି କିଛି ନାହିଁ ଆମେ ଆଉ ରିକ୍ୱେଷ୍ଟ କରୁଛୁ ଫର୍ଦର ଗୋଟେ ଡେଟ୍ କରାଯାଉ ଡେଟ୍ ଯେହେତୁ ଫର୍ଦର ଡେଟ୍ କଲେ ଆମେ ଡିଟେଲ୍ ଧରିକି ଆସିଲେ ଆମେ ଆଲୋଚନା କରିବା ଆଲୋଚନା କଲାପରେ ଯାହା ନିଷ୍କର୍ଷ ବାହାରିବ ଆମେ କନ୍ସର୍ନ ଜିଲ୍ଲା ଅଧିକାରୀଙ୍କୁ ଜଣାଇବୁ ନନ୍ଦପୁର ବ୍ଲକର କଲୁର ଗାଁ ପଞ୍ଚାୟତ ଅନ୍ତର୍ଗତ ରାଇପାହାଡ ଗ୍ରାମବାସୀଙ୍କୁ ଆଧାର କାର୍ଡ ରାସନ କାର୍ଡ ପାଣି ପରେ ଆବାସ ଯୋଜନାରେ ଗୃହ ପ୍ରଦାନ ଘଟଣା ସାମ୍ନାକୁ ଆସିବା ପରେ ପଦାରେ ପଡ଼ିଥିଲା ଆନ୍ଧ୍ରର ଚଞ୍ଚକତା ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରାଇପାହାଡ ଗ୍ରାମ ଗସ୍ତ ସହିତ ସ୍ଥିତି ଅନୁଧ୍ୟାନ କରାଯାଇଥିଲା ସୀମାବର୍ତ୍ତୀ ଓଡ଼ିଆଙ୍କୁ ଆବାସ ଯୋଜନାରେ ଗୃହ ପ୍ରଦାନ ସହିତ କିଛି ସୀମାନ୍ତବାସୀଙ୍କୁ ଆନ୍ଧ୍ର ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିବା ଜଣାପଡ଼ିଥିଲା ବିବାଦର ସମାଧାନ ପାଇଁ କୋରାପୁଟ ଜିଲ୍ଲାପାଳ ନନ୍ଦପୁର ତହସିଲଦାର ଆନ୍ଧ୍ରପ୍ରଦେଶ ତହସିଲଦାରଙ୍କୁ ପତ୍ର ଲେଖିଥିଲେ ମିଳିତ ବୈଠକ ପାଇଁ ସହମତି ପରେ ବୁଧବାର ପ୍ରଥମ ବୈଠକ ହୋଇଥିଲା ରାଇପାହାଡ ଜଙ୍ଗଲ ଜମି ମାଲିକାନା ଉପରେ ଆବଶ୍ୟକୀୟ ନଥିପତ୍ର ଦେଖାଇ ନପାରି ଫେରିଯାଇଛନ୍ତି ଆନ୍ଧ୍ର ଅଧିକାରୀ ଦେୱାର ସର୍ଟ ଅଫ୍ ଡକ୍ୟୁମେଣ୍ଟସ୍ ତେଣୁ ସେମାନେ ଆଉ ଡେଟ୍ ଫିକ୍ସ ହେଲା ସଫ୍ଟୱେର୍ ରିକ୍ୱେଷ୍ଟ କଲେ ତାଙ୍କୁ ସବୁ ଡକ୍ୟୁମେଣ୍ଟସ୍ ଆଣିବା ପାଇଁ ଆମର ଟେଣ୍ଟାଟିଭଲି ଗୋଟେ ଭେନ୍ୟୁ ଫିକ୍ସ କରିଛୁ ଚାଟୁଆ ଫରେଷ୍ଟ ଗେଷ୍ଟ ହାଉସ୍ କିନ୍ତୁ ଡେଟ୍ ଫିକ୍ସ ହେବ ଦୁଇ ଜଣଙ୍କର କନସଲଟେସନ୍ ପରେ ତାପରେ ଡିସ୍କସନ୍ ହେବା ପରେ ସମସ୍ତଙ୍କର ଡକ୍ୟୁମେଣ୍ଟ ସୋ କରାଯିବ ତାପରେ ସେ ଡିଭିଡି ଡିସ୍କସନ୍ ହେବ ଆମେ ସୋଲାର ଲାଇଟ୍ ଦେଇଛୁ ଆମର ତ ଚାଉଳ ଦିଆହେଉଛି ଆଉ ପାଣି ଜଳ ଦିଆହେଇଛି ଆଉ ସମସ୍ତଙ୍କର ସୁବିଧା ହେଇଛି ଗତକାଲି ମିଟିଂ ହେଇଛି ଯେଉଁ 5T ସାଙ୍କ୍ସନ୍ ହେଇଛି ଟିକେ ସଟେଜ୍ ହେଉଛି ଆମେ ଜାଗା ସିଲେକ୍ଟ କରୁଛୁ 5 ଏକର ସିଲେକ୍ଟ କରାଯାଇଛି 5T ହେବ କାମ ନୂଆ ଭିତ୍ତି ସ୍କୁଲ ହେବ ହଷ୍ଟେଲ ମଧ୍ୟ ହେବ ସେଇ ହିସାବରେ ଆମେ ଇଲେକ୍ଟ୍ରିସିଟି ହେଇକି ସବୁ ଠିକ୍ଠାକ୍ କରାଯିବା ଚେଷ୍ଟା କରୁଛୁ ଆନ୍ଧ୍ର ସବୁଟା ମିଳିଲାନି ଘର ମିଳିଲାନି ବତା ମିଳିଲାନି ଆହୁରି ଚାଉଲ ମିଳିଲାନି ଗୁଣ୍ଡ ମିଳିଲାନି ଆହୁରି କୁକୁଡ଼ା ଅଣ୍ଡା ମିଳିଲାନି ଆର୍ ଚିନି ମିଳିଲାନି ଡାଲି ମିଳିଲାନି ଥର ଲୋକେ ଗଲେ ସବୁଠି ଦେଉନ ଚିକେନ ମିଳିଲାନି କିଛି ନା ଏଟା ଗୋଟେ ଚାଉଳ ଏତିକି ଦେଇକରି ଓଡ଼ିଶା ଖଣି ଜମି ଓ ଜଙ୍ଗଲକୁ ବେଆଇନ ଦଖଲ କରିବାକୁ ଆନ୍ଧ୍ରର ହୀନ ଉଦ୍ୟମ ଉପରେ ଲାଗିଛି ଶକ୍ତ ଝଟକା ପ୍ରଥମ ବୈଠକରେ ବ୍ୟାକ୍ଫୁଟ୍ରେ ଥିବା ଆନ୍ଧ୍ର ସରକାର ଦ୍ୱିତୀୟ ବୈଠକରେ କେଉଁ ନଥିପତ୍ର ଦେଖାଇବେ ତାହା ଉପରେ ଓଡ଼ିଶା ପ୍ରଶାସନର ନଜର ହୋଇଛି ଏପଟେ ବିବାଦର ସ୍ଥାୟୀ ସମାଧାନ ସହ ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ
ସ୍ଥାନୀୟ ଲୋକେ ଦାବି ଦୋହରାଇଛନ୍ତି। ନନ୍ଦପୁର ହରିଶ ଖିଲାରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।